ଦେଖ ପିଲାମାନେ, ମୁଁ କଳାପଟାରେ ମୂଳା ଚିତ୍ର କରୁଛି। ତମେ ସେଇଭଳି କରିବ। ପ୍ରଥମେ ମୂଳାର ଡାହାଣ ପଟ ରେଖା ଅଙ୍କନ କରିବା, ତାପରେ ବାମ ପଟ ରେଖା ଅଙ୍କନ କରିବା। ଉପରୁ ତଳକୁ ନେଇକି ମୂଳରେ ମିଶେଇ ଦେବା, ଯାହାଫଳରେ ମୂଳାର ମୂଳ ଚିତ୍ର ଅଙ୍କନ ହେଇଗଲା। ପିଲାମାନେ, ତୁମେ ଜାଣିଛ, ଯେତେବେଳେ ମୂଳା ଓପଡ଼ା ଯାଏ, ସେଥିରେ ଛୋଟ ଛୋଟ ଚେର ବି ତା'ର ଲାଗିଥାଏ। ତେଣୁ ମୁଁ ମୂଳାର ଧାରେ ଧାରେ କେଉଁଭଳି ତା ଚେର ଚିତ୍ର ଅଙ୍କନ କରୁଛି, ତୁମେମାନେ ଲକ୍ଷ୍ୟ କର ଏବଂ ସେହିଭଳି ଅଙ୍କନ କର। ମୁଁ ଯେତେବେଳେ ଯେମିତି ଅଙ୍କନ କରୁଛି, ତୁମେମାନେ ତୁମ ଡ୍ରଇଂ ଖାତାରେ ଠିକ୍ ସେଇମିତି ଅଙ୍କନ କରିବ। ଦେଖ, ବର୍ତ୍ତମାନ ମୂଳାର ମୁଁ ଅଗ ଭାଗ ତିଆରି କରୁଛି, ମାନେ ତା'ର ପତ୍ର। ମୂଳାର ଉପରି ଭାଗରେ ପତ୍ର ଥାଏ ଏବଂ ତା'ର ମୂଳଟି ମାଟି ଭିତରକୁ ପଶି ଯାଇଥାଏ। ଆଉ ମୂଳାର ପତ୍ର ଟିକେ ଲମ୍ବାଳିଆ ଆଉ କୁଞ୍ଚି କୁଞ୍ଚିଆ। ଦେଖ, ମୁଁ ମୂଳାର ପତ୍ର କେଉଁଭଳି ଅଙ୍କନ କରୁଛି, ତୁମେମାନେ ସେଇଭଳି ଲକ୍ଷ୍ୟ କରି ତୁମ ଖାତାରେ ଅଙ୍କନ କର। ସାଧାରଣତଃ ତୁମେମାନେ ଜାଣିଛ ପିଲାମାନେ, ପତ୍ର ଅଙ୍କନ କଲାବେଳେ ପତ୍ରର ଶିରା ଥାଏ, ତା'ର ପ୍ରଶିରା ଥାଏ। ଠିକ୍ ସେହିଭଳି ମୂଳା ପତ୍ରରେ ମଧ୍ୟ ଶିରା ଆଉ ପ୍ରଶିରା ଅଛି। ତେଣୁ ମୁଁ ତା'ର ଶିରା ଦେଖ କେଉଁଭଳି ଅଙ୍କନ କଲି। ମଝିରେ ଗୋଟିଏ ଗାର ପକାଇଦେଲି ଏବଂ ଧୀରେ ଧୀରେ ମୁଁ ସେ ମୂଳାଟାକୁ ସମ୍ପୂର୍ଣ୍ଣ ଭାବରେ ଅଙ୍କନ କରିଦେଲି। ବର୍ତ୍ତମାନ ପତ୍ରରେ ଥିବା ପ୍ରଶିରାର ଚିତ୍ର ବି ଅଙ୍କନ କରିବା ଆଉ ସେଇଠି ଲେଖିଦେବା ମୂଳା। ବୁଝିପାରିଲ ପିଲାମାନେ? ତେବେ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ସେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଦେଖ, ମୂଳା ଚିତ୍ର ହେଇଗଲା। ବର୍ତ୍ତମାନ ତୁମେମାନେ ତୁମ ଖାତାରେ କର, କର।